ଘରବାଟି ଜମି ଜବରଦଖଲ ମାମଲା ଇଡିରେ ହାଜର ହେଲେ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲ। ଦୁଇ ଦିନ ତଳେ ଜାରି ହୋଇଥିଲା ସମନ। କାଳବୈଶାଖୀ ବର୍ଷା ବଜ୍ରପାତ ପାଇଁ 16 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। 50-60 କିଲୋମିଟର ବେଗରେ ବହିପାରେ ପବନ। ଓଡ଼ିଶାରେ ପହଞ୍ଚିଲା ମହାବଳ ବାଘ। ଆଜି ସନ୍ଧ୍ୟା ସୁଦ୍ଧା ସାତକୋଶିଆରେ ଛଡ଼ାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅଣାଯିବ ଆଉ 5 ବାଘ। ଭଦ୍ରକ ଆରଡ଼ିରେ ସେବାୟତଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଏସିଡି ମାଡ଼ରେ 2 ଗୁରୁତର, 6 ଆହତ। ଭଦ୍ରକ ଜିଲ୍ଲାରେ ଡିଜେ ବ୍ୟାନ୍, ନିର୍ଦ୍ଦେଶ ଦେଲେ ଏସ୍ପି। ଆଇଏସିଙ୍କୁ ଆକ୍ରମଣ ପରେ ପୁଲିସର ପଦକ୍ଷେପ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଦେଶର ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ କାର୍ଯ୍ୟକ୍ରମ ଆୟୋଜନ। ଡେରାଡୁନରେ ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।